ଶୁକ୍ରବାର ଦିନ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା କରମଣ୍ଡଳ ଟ୍ରେନ୍ରେ, ସେ ଆମର ଏଇଠି ଆମର ଅଲିପୁର ସିଙ୍ଗିପୁର ବିକ୍ଷିପ୍ତ ପଲ୍ଲୀ ଖଇରା ବ୍ଲକ ସିମୁଳିଆ ବିଧାନସଭା ଅନ୍ତର୍ଗତ, ଏଠି ଆମର ବିକ୍ଷିପ୍ତ ପଲ୍ଲୀ ଭାଇ ଜଣେ ଯୁବକ ଭାଇ ଜଣେ ଦେହାନ୍ତ ହୋଇଯାଇଛି। ତାଙ୍କ ଘରକୁ ଆମେ ଆସିଥିଲୁ, ତାଙ୍କ ଘରେ ତାଙ୍କ ପରିବାରଙ୍କ ସହିତ ସାକ୍ଷାତ କଲୁ ଏବଂ ତାଙ୍କର ଗୋଟିଏ ଛୋଟ 3 ବର୍ଷର ଝିଅ 5 ବର୍ଷର ଗୋଟିଏ ଝିଅଟେ ଅଛି। ତାଙ୍କ ସ୍ତ୍ରୀ ଉଚ୍ଚ ଶିକ୍ଷିତା ଅଛନ୍ତି ଏବଂ ତାଙ୍କ ଦାଦା ବାପା ଅନ୍ୟମାନଙ୍କ ସହିତ ଦାଦା ମାଆ ଏମାନଙ୍କ ସହିତ ଭେଟିଲୁ। ମାନ୍ୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳ ବିକାଶ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ନିର୍ଦ୍ଦେଶରେ ଆମେ ତାଙ୍କ ଗାଁରେ ଆସିକି ତାଙ୍କୁ ଯେଉଁ ମୃତର ଯେଉଁ ଘୋଷଣା ହୋଇଛି ଏବଂ ତାଙ୍କର ଡେଡ଼ବଡ଼ି କାଲି ଆଣିକି ତାଙ୍କ ଶବ ସତ୍କାର କାଲି କରିଛନ୍ତି ଗାଁରେ। ଏବେ କଷା ଖାଇଲା ପରେ ଆମେ ତାଙ୍କୁ ଭେଟିଲୁ। ତାଙ୍କର ଯେଉଁ ସରକାର ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 10 ଲକ୍ଷ ଏବଂ ଅନ୍ୟାନ୍ୟ ସୁବିଧା କ'ଣ ପାଇବେ, ତାଙ୍କ ସହିତ ଆଲୋଚନା କଲୁ। ରେଳ ବିଭାଗ ସହିତ ଯୋଗାଯୋଗ କଲୁ ଏବଂ ସେ ଯେଉଁଠି ଚାକିରି କରୁଛନ୍ତି ସେଠି ମଧ୍ୟ ଯୋଗାଯୋଗ କଲୁ ଏବଂ ତାଙ୍କ ପରିବାରକୁ ଅନୁରୋଧ କଲୁ ଯେ ତାଙ୍କର ସେ ଯେଉଁ ପରିଚିତ ଡକ୍ୟୁମେଣ୍ଟ ନେଇକି ପଠାଇଦେଲେ ସେମାନେ ପୁଣି ଆସିକି ତାଙ୍କୁ ଏଠି 10 ଲକ୍ଷ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା 10 ଲକ୍ଷ ଟଙ୍କା ଯେଉଁ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ସେ ସେଇଠି ପହଞ୍ଚିବ। ଏ ଦୁଃଖ ଅକାଳ ବିୟୋଗ ଆମ ସମସ୍ତ ଏ ସମାଜର ସମସ୍ତ ବନ୍ଧୁମାନଙ୍କୁ ବହୁତ ଦୁଃଖ ଦେଇଛି, କଷ୍ଟ ଦେଇଛି। କ୍ଷତି ତ ଆମେ ତାଙ୍କୁ ସହ୍ୟ ପୂରଣ କରିପାରିବୁନୁ, କିନ୍ତୁ ଦୁଃଖ ସମୟରେ ଛିଡ଼ା ହୋଇକି ଆମ ଯତ୍କେନ୍ତି ଆମେ ଚେଷ୍ଟାରେ ଆମେ ଏ ପରିବାର ସହିତ ଛିଡ଼ା ହେବୁ, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେବୁ। ଆଗାମୀ ଦିନରେ ଯାହା ସୁବିଧା ଅସୁବିଧା ହେବ ଆମେ ସମସ୍ତେ ମିଳିମିଶିକି ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇକି ଯାଉଛୁ। ଆମେ ଯାହା ସମାଜରେ ଏଠି ଗାଁର ସିଙ୍ଗିପୁର ଏବଂ ସାଡ଼ାଙ୍ଗ ପଞ୍ଚାୟତର ଝିଙ୍କିରିଆ ପଞ୍ଚାୟତର ଯାହା ସମସ୍ତଙ୍କର ଲୋକ କହିବା କଥା ଯେ ତାଙ୍କ ବୋହୂଟା ଉଚ୍ଚ ଶିକ୍ଷିତା BSc ପଢ଼ିଛି ଏବଂ ତାକୁ ସରକାରୀ ଚାକିରି ଦିଅନ୍ତୁ ବୋଲି ଡିମାଣ୍ଡ କରିଛନ୍ତି। ଆମେ ଏଇ ବାର୍ତ୍ତାକୁ ମଧ୍ୟ ନିହାତି ସେଟା ଗୋଟେ ଦୁଃଖଦ ଘଟଣା। ସାରା ଭାରତ ଯେଉଁଥିରେ ଯେଉଁ ଦୁଃଖରେ ବୁଡ଼ିକି ରହିଛି ତା ଭିତରୁ ଆମେ ପ୍ରତ୍ୟେକ ଦର୍ଶୀ ଆମେ ଅତୃପ୍ରୋତ ଭାବେ ଜଡ଼ିତ। ଆମର ପିଲା ଯିଏ ବିକ୍ଷିପ୍ତ ଟୁଟୁ ପଲ୍ଲୀ ଉଚ୍ଚ ଶିକ୍ଷିତ ଏବଂ ସେ ଟାଟା ପାୱାର ହାଉସ୍ରେ ଜବ୍ କରୁଥିଲେ, ଡେଲି ଭଦ୍ରକରେ ରହୁଥିଲେ ତାଙ୍କ ପିଲାକୁ ପାଠ ପଢ଼ିବା ପାଇଁ, ଭଦ୍ରକରୁ ସେ ଯାଆନ୍ତି ଜନଶତାବ୍ଦୀରେ ଏବଂ କରମଣ୍ଡଳରେ ଫେରନ୍ତି। ତା ଭିତରେ ଦୁଃଖର ବିଡ଼ମ୍ବନା କଥା, ସେଦିନ ଲୋହ ଦାନବର ରକ୍ତ ଭୋଜିରେ ସେ ଶିକାର ହେଲେ, ଆମେ ସେଥିରେ ପୁରା ନିର୍ମାଣ ଆଉ ସମବେଦନା ଜଣାଉଛୁ। 5 କଥା କମେଇ ହେବୁ, 5 ପଦ କଥା କମୁ ତାଙ୍କ ପାଇଁ, କିନ୍ତୁ 5,000 ତ ଦେଇପାରିବୁନି। ତଥାପି ଯେଉଁ ପ୍ରଧାନମନ୍ତ୍ରୀଙ୍କର ସହାୟତା ଘୋଷଣା କରାଯାଇଥିଲା 10 ଲକ୍ଷ ଟଙ୍କା ଏବଂ ରେଳମନ୍ତ୍ରୀ ଆମର ଯିଏ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ଏବେ ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ରଜିତ ଠାକୁର ଦାସ ଆସିଥିଲେ ତାଙ୍କୁ ଅଶେଷ ଧନ୍ୟବାଦ। ସେ ପ୍ରତିଶ୍ରୁତି ଦେଲେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସହ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ରାଶି 10 ଲକ୍ଷ ଟଙ୍କାର ଚେକ୍ ପାଇପାରିବେ ଏବଂ ଆମେ ଆମ ପଞ୍ଚାୟତ ତରଫରୁ ଏ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ତରଫରୁ ଆମେ ଯେହେତୁ ସେ ବହୁତ ବିଧବା ହୋଇଗଲା ତାର ଦାବି ରଖିଲୁ ଯେ ସେ ଉଚ୍ଚ ଶିକ୍ଷିତା ଅଛି, ତାକୁ ଗୋଟେ କମ୍ପାନସେସନ୍ ସ୍ୱରୂପ ଗୋଟେ ଜବ୍ ଦିଆଯାଉ। ତାର ବିଧବା ମାଆଟେ ଅଛି, ଛୋଟ ପିଲାଟେ, ସେ କେମିତି ଚଳିବ ତାକୁ ମଧ୍ୟ ଯଦି ଆମ ପ୍ରତିଶ୍ରୁତି ପୂରଣ ନ କରୁଛନ୍ତି, ସେ ଆମକୁ ଆହାପଦେ ସଦୃଶ କହିକି ସାନ୍ତ୍ୱନା ଦେଇଛନ୍ତି ଯେ ସେ ଅନୁପାତରେ ଆମେ ଉଚ୍ଚ ବାର୍ତ୍ତା ନେବା ଏବଂ ତାଙ୍କୁ ଯୋଗାଯୋଗ କରିବା ଆଶାନୁରୂପକ ଫଳ ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।